बापा माँ जन मोर भर तुम भूमिष्ट प्रणाम यशस्वी हुआ कुलर मर्यादा पालन करी कीर्ति स्तंभ कर तु स्थापन बाबा रे प्रदीप बाबा विद्या धन सारी गुरु आश्रम रु फुरी आसी छु एले सर्व विद्या रे एलु की उत्तीर्ण हा बाबा गुरु मान को अक्लांत परिश्रम अदवसय ओ आपन मान को आशीर्वाद लागि सर्व विद्या रे जी उत्तीर्ण छेले माप को की दे रहि ये तेज कष्ट धाम आगे आगे अनुभव कर मोरे बहुत मन पड़ा सतरे बाबा हाँ माँ धन रे तो कथा मत बहुत मन पड़ा तो कथा मन पड़े मो आखिर धाराधार हो लुह झरी पड़ा कि कौन करी बाप किसी पाइबा किसी त्याग करने पड़ी थाए अरे हाँ आम पर ते पाठ पढ़ी भल मनुष्य करने बिल को छाड़ी अरे हाँ तू पर आमर एक बड़ा पीछे किसन अरे बाबा हाँ स्वामी मो सुंदर बुआपाई तु आस कथ शुणीना मु तोपाई गोटे रूपार पदक टे गढ़ी हाँ रे बाबा तु पर आम पुणे आकाशर गोटे बोली सुना चांद तु खुशी परा आम दुहे खुशी जेहेतु पुत्र प्रदीप मोर सर्व विद्यारे पारंगम हो सारी
ଆହୁରି ମଧ୍ୟ ମୋର ଅବସର ନେବାର ସମୟ ଆସିଗଲାଣି। ଏଣୁ ଆସନ୍ତା ଶୁଭତିଥିରେ ମୁଁ ଏହି ପ୍ରତାପଗଡ଼ ରାଜ୍ୟରେ ମୋ ପୁତ୍ର ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣ ବିଚାର ଆପଣ ମାନଙ୍କ ବିଚାର ଏକାନ୍ତ କାମ୍ୟ। ଏକଥାରେ ମୁଁ ସହମତ ନୁହେଁ। ରାଜା ଖଣ୍ଡ ଧାରଣ କରିବା ଏତେ ସହଜ ସହଜ ବ୍ୟାପାର ନୁହେଁ। ମୋତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି। ସେଥିରୁ ଅନେକ ଅନୁଭୂତି ସାଉଟି ଆଣିବି, ସେଥିରୁ ଅନେକ ଶିକ୍ଷା ମିଳିବ, ତାପରେ ମୋର ଅଭିଷେକ। ହଁ ସ୍ୱାମୀ ସ୍ୱାମୀ, ମୋ ପୁଅକୁ ଦେଖ, ମୋ ପୁଅ ପରି ଆଉ କିଏ ହବ। ହଁ ସ୍ୱାମୀ, ମୋ ପୁଅ ଠିକ କହୁଛି। ହଁ ସ୍ୱାମୀ, ସେ ଯାହା ଚାହୁଁଛି ତାକୁ ସେଇଆ କରିବାକୁ ସୁଯୋଗ ଦିଅନ୍ତୁ। ଏ ବିଷୟରେ ତାର ଅଭିଜ୍ଞତା ହେଇନି। ସ୍ୱାମୀ, ଆମ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ଗୁରୁଦାୟିତ୍ୱର ଉଚ୍ଚନଟା ତା ମୁଣ୍ଡ ଲଢି ଦେଉଛନ୍ତି କହିଲ। ମହାରାଣୀ, ହଁ ମୁଁ ବି ଏ ଛୁଆ ପାଇଁ ପ୍ରସ୍ତାବ ଆୟୋଜନ ଦେମି। ହେଲେ ରାଜ ପୁରୋହିତ ସହିତ ବିଚାର ବିମର୍ଶ କରି ଆସନ୍ତା ଶୁଭତିଥିରେ ମୁଁ ପ୍ରସ୍ତାବ ରଖିବି ବୋଲି ଆୟୋଜନ କରିଛି। ସତରେ ସ୍ୱାମୀ? ହଁ ମହାରାଣୀ। ବାବାରେ, ମୋ ଧାଡ଼ା ପରା, ମୋ ବାବାଟା ପରା ମନ ଦୁଃଖ ଜମାରେ ବି କର ନା। ଏ ବାବା, ତୁ ଯାହା ଚାହିଁବୁ ଆମେ ସେଇଆ କରିବା। ତୁ ପରା ଆମ ଏକରେ ବଡ଼ ବେଶୀ କେଶ ନ। ବାବାରେ, ଯାହା କହିବାର ଅଛି ତୋ ମା ବାପାଙ୍କ ଆଗରେ ଶୀଘ୍ର ଶୀଘ୍ର ଖୋଲିକି କହ, ମନ ଦୁଃଖ କର ନା ରେ ବାବା। ହଁ, ମୋ ବନଭ୍ରମଣ ଯିବି ବୋଲି ଭାବୁଥିଲି। ସ୍ୱାମୀ ଦେଖ, ଆମ ପୁଅ କେତେ ବଡ଼ ହେଇଗଲାଣି, ସେ କୁଆଡ଼େ ବନଭ୍ରମଣ ଯିବ। ସେଇଟା ଠିକ ଯେ ବାବା, ବୁଝୁ ତ ଜାଣିଛୁ ଏଇ ବନ ମଧ୍ୟରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି। ବାବାରେ, ତୁ ଦେଖିକି ଯିବୁ। ଆଉ ଗୋଟେ କଥା, ମୁଁ ନା ତୋତେ ଅସ୍ତ୍ରଶସ୍ତ୍ର ଦେଉଛି, ତୋର ନା ନିହାତି ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହେବ। ସଦାବେଳେ ତୋ ସାଙ୍ଗରେ ରଖିଥିବୁ ହେଲା। ଠିକ ଅଛି, ତାହେଲେ ଦିଅନ୍ତୁ। ଠିକ ଅଛି ରେ ବାବା, ଅପେକ୍ଷା କର, ମୁଁ ନେଇକି ଆସିଛି। ସୌତୁଣୀ ପୁଅ ପ୍ରଦୀପ କୁଆଡ଼େ ଏ ରାଜ୍ୟରେ ରାଜା ହବ? ଆରେ ନାଇଁ, ଅସମ୍ଭବ। ସେ ଯଦି ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନା ସେଇଯିବା। ମୁଁ ତାକୁ କେବେ ରାଜା ହବାକୁ ଦେଇପାରିବିନି। ସେ ଯଦି ରାଜ୍ୟରେ ରାଜା ହବ, ତାହେଲେ ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ, ସରକାର ହେଲେ ପଦ୍ମାବତୀ ସାରିଯିବ କାଲ ନା କୁଣେ। ଉତ୍କର କରିବ ଉତ୍କଟ ଗରଳ, ଆଉ ସେ ହଳାହଳ ବିଷୟରେ ସେ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ଇମା, ମୁଁ ମରିଯାଉଥାଏ ଲୁମା। ଆଲୋ, ଏ କଥା ଘଟିଛି ମା।